ଗର୍ବ ଅହଙ୍କାର ମଣିଷକୁ ବର୍ବାଦ କରିଦେଇଥାଏ। ମଣିଷ ନଷ୍ଟ ହୋଇଯାଇଥାଏ ତା ନିଜ ଗର୍ବକୁ ନେଇ, ନିଜ ଅହଙ୍କାରକୁ ନେଇ। କେବେ ବି ହେଲେ ସେ ଆଗକୁ ବଢ଼ିପାରିନଥାଏ, ସବୁବେଳ ପାଇଁ ସେ ଦୁଃଖ ପାଇଥାଏ ଯେତେବେଳେ ତା ଗର୍ବ ବଢ଼ିଯାଇଥାଏ, ଯେତେବେଳେ ତା'ର ଅହଙ୍କାର ବଢ଼ିଯାଇଥାଏ। ଭଗବାନ ମଧ୍ୟ ତାକୁ ସାହା ହୋଇନଥାନ୍ତି, ଭଗବାନ ମଧ୍ୟ ତା କଥା କେବେ ଶୁଣିନଥାନ୍ତି। ସେ ଯେତେ ବି ଭଗବାନଙ୍କୁ ଡାକିଥାଏ, ହେଲେ ଭଗବାନ କେବେ ବି ହେଲେ ତା ଉପରେ ପ୍ରସନ୍ନ ହୋଇନଥାନ୍ତି। କାରଣ ଭଗବାନ ଗୋଟିଏ କଥା କହିଛନ୍ତି, ସେ ତୁମର ସବୁ କିଛି ସହିବେ, ହେଲେ କେବେ ଗର୍ବ ସହିବେ ନାହିଁ। ସେଥିପାଇଁ ଜୀବନରେ କେବେ ଗର୍ବ କରିବା ନାହିଁ। ଯିଏ ଗର୍ବ କରିଛି ନା, ସେ ତା ଜୀବନରେ କେବେ ଆଗକୁ ବଢ଼ିନାହିଁ କି ବଢ଼ିପାରିବ ନାହିଁ। ସେଥିପାଇଁ ଆପଣମାନେ ବି କେବେ ଗର୍ବ କରନ୍ତୁ ନାହିଁ। ଆଜିର ଭିଡ଼ିଓଟି ସେଇଭଳି କିଛି। ଭଗବାନ ବି ଗୋଟେ ସମୟରେ ଗର୍ବ କରିଥିଲେ। ହଁ ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭଗବାନ ବ୍ରହ୍ମାଙ୍କ ଅହଙ୍କାର ଗୋଟେ ଦିନ ମହାଦେବ ଭାଙ୍ଗିଥିଲେ। ଆପଣମାନଙ୍କୁ ଶୁଣିଲା ପରେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଭଗବାନ ହୋଇ ମଧ୍ୟ ସେ ସତରେ କ'ଣ ଅହଙ୍କାର କରିଥିଲେ? ସତରେ କ'ଣ ମନରେ ଗର୍ବ କରିଥିଲେ? ହଁ ଆଜ୍ଞା, କରିଥିଲେ। ଜାଣିବେ ଆଜିର ଏଇ କାହାଣୀ ମାଧ୍ୟମରେ କ'ଣ ଘଟିଥିଲା, କ'ଣ ପାଇଁ ବ୍ରହ୍ମା ଅହଙ୍କାର କରିଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟିଏ କରିଦେବେ। ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି ଏହିଭଳି ଭାବରେ ମହାଦେବ ଭାଙ୍ଗିଥିଲେ ବ୍ରହ୍ମାଙ୍କ ଅହଙ୍କାର, କିଏ ଅଟନ୍ତି ଶ୍ରେଷ୍ଠ, ଜାଣି ନିଅନ୍ତୁ ଭଲ ଭାବରେ। ସଂସାରର ସୃଷ୍ଟି ପରେ ପରେ ଥରେ ବ୍ରହ୍ମା ଏବଂ ବିଷ୍ଣୁ ସାମ୍ନାସାମ୍ନି ହେଲେ। ବ୍ରହ୍ମା ଯେତେବେଳେ ବିଷ୍ଣୁଙ୍କୁ ତାଙ୍କ ପରିଚୟ ପଚାରିଲେ, ସେତେବେଳେ ବିଷ୍ଣୁ କହିଲେ ଯେ ସେ ପାଳନକର୍ତ୍ତା ଅଟନ୍ତି ଏବଂ ତାଙ୍କର ନାଭି କୋମଳରୁ ହିଁ ବ୍ରହ୍ମାଙ୍କର ସୃଷ୍ଟି ହୋଇଛି। ଏହା ଶୁଣି ବ୍ରହ୍ମା କ୍ରୋଧିତ ହୋଇଗଲେ ଏବଂ ନିଜେ ସୃଷ୍ଟିକର୍ତ୍ତା ଏବଂ ତାଙ୍କଠାରୁ ସର୍ବୋତ୍ତମ ଆଉ କେହି ନାହାନ୍ତି ବୋଲି କହିଥିଲେ। ଏହା ଶୁଣି ବିଷ୍ଣୁ ଜାଣିପାରିଲେ ଯେ ବ୍ରହ୍ମାଙ୍କର ରଜଜ ଗୁଣ କାରଣରୁ ତାଙ୍କର ଅହଙ୍କାର ସୃଷ୍ଟି ହୋଇଛି ଏବଂ ସେ ସେହି ଅହଙ୍କାରକୁ ଭାଙ୍ଗିବାକୁ ମହାଦେବଙ୍କୁ ସ୍ମରଣ କଲେ। ଏତିକି ବେଳେ ଦୁହିଁଙ୍କ ମଧ୍ୟରେ ଶ୍ଵେତବର୍ଣ୍ଣର ଏକ ବିଶାଳ ଶିବଲିଙ୍ଗ ସୃଷ୍ଟି ହେଲା। ତାହା ଏତେ ବଡ଼ ହୋଇଥିଲା ଯେ ବ୍ରହ୍ମା ମଧ୍ୟ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ବ୍ରହ୍ମା ମହାଦେବଙ୍କୁ ତାଙ୍କର ପରିଚୟ ପଚାରିଲେ। ଏହା ଶୁଣି ସେ ବ୍ରହ୍ମାଙ୍କ ମନରେ ଥିବା ସନ୍ଦେହକୁ ଦୂର କରିବାକୁ ଆସିଥିବା କହିଲେ। ଏହା ଶୁଣି ବ୍ରହ୍ମା କହିଲେ ଯେ ଯେହେତୁ ସେ ସର୍ବପ୍ରଥମେ ଆସିଛନ୍ତି, ତେଣୁ ସେ ଶ୍ରେଷ୍ଠ। ତେଣୁ ଏହି କଥାରେ ମହାଦେବ କହିଲେ ଯେ ସେହି ଶିବଲିଙ୍ଗର ସମାପ୍ତି କେଉଁଠି, ତାହା ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଯିଏ ସନ୍ଧାନ କରିବ ସେ ଶ୍ରେଷ୍ଠ ବୋଲି ମାନି ନିଆଯିବ। ଏହି ସର୍ତ୍ତ ଶୁଣି ବ୍ରହ୍ମାଙ୍କୁ ଗର୍ବ ହେଲା ଏବଂ ସେ ସର୍ତ୍ତ ସ୍ୱୀକାର କରିନେଲେ। ଭଗବାନ ବିଷ୍ଣୁ ଏବଂ ମହାଦେବ ମନେ ମନେ ହସିବାକୁ ଲାଗିଲେ। ଭଗବାନ ବ୍ରହ୍ମା ଉପରକୁ ଗଲେ ଏବଂ ବିଷ୍ଣୁ ତଳକୁ ଯିବାରେ ଲାଗିଲେ। ବିଷ୍ଣୁଙ୍କୁ ଶିବଲିଙ୍ଗଙ୍କ ସମାପ୍ତି ଜଣାପଡ଼ିଲାନି, ତେଣୁ ସେ ବହୁତ ଜଲ୍ଦି ଫେରିଆସିଲେ। ବ୍ରହ୍ମା ଅହଙ୍କାରରେ ଆହୁରି ଉପରକୁ ଗଲେ, କିନ୍ତୁ ତାଙ୍କୁ ମଧ୍ୟ ଶିବଲିଙ୍ଗର ସମାପ୍ତି ଜଣାପଡ଼ିଲା ନାହିଁ। ମଝିରେ ଅଟକି ଭାବିବାକୁ ଲାଗିଲେ ଯେ ଏହା କେମିତିକା ବିଚିତ୍ର ଲିଙ୍ଗ, ଯାହାର ଆରମ୍ଭ ନାହିଁ କିମ୍ବା ଅନ୍ତ ମଧ୍ୟ ନାହିଁ। ଏହି ସମୟରେ ଶିବଙ୍କ ମଥାରୁ କେତକୀ ଫୁଲ ବ୍ରହ୍ମାଙ୍କ ପାଖରେ ଆସି ପଡ଼ିଲା, ଯାହାକୁ ନେଇ ବ୍ରହ୍ମା ଖୁବ୍ ଖୁସି ହେଲେ ଏବଂ ଫେରିଆସିଲେ। ଅହଙ୍କାରରେ ଜର୍ଜରିତ ଥିବା ବ୍ରହ୍ମା ଫେରିଆସି ସେହି କେତକୀ ଫୁଲକୁ ଦେଖାଇ ତାହା ଶିବଲିଙ୍ଗର ମସ୍ତକରୁ ଆଣିଥିବା କଥା କହିଲେ। ଏହା ଦେଖି ବିଷ୍ଣୁ ଏହାର ସାକ୍ଷୀ ମାଗିଲେ। ଏଥିପାଇଁ ସତ୍ୟବାନ ପବିତ୍ର ଲୋକଙ୍କୁ ହିଁ ସାକ୍ଷୀ କରାଯାଇପାରିବ। ଏତିକିରେ ବ୍ରହ୍ମା କେତକୀ ଫୁଲକୁ ସାକ୍ଷୀ ଦେବାକୁ କହିଲେ। କେତକୀ ଫୁଲ ମଧ୍ୟ ମିଛ କହିଲା ଯେ ବ୍ରହ୍ମା ତାଙ୍କୁ ଶିବଙ୍କ ମସ୍ତକରୁ ନେଇ ଆସିଛନ୍ତି। କେତକୀର ଏଭଳି ମିଥ୍ୟା ବଚନ ଶୁଣି ଭଗବାନ ବିଷ୍ଣୁ ମନେ ମନେ ହସିବାକୁ ଲାଗିଲେ। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ ଯେ ତାଙ୍କ ପାଇଁ କେବଳ ମହାଦେବ ବଚନ ହିଁ ସାକ୍ଷୀ ଅଟେ। ବ୍ରହ୍ମା ଏବଂ କେତକୀ ଫୁଲର ଏଭଳି ଦୁଷ୍ଟ ସ୍ୱଭାବ ଦେଖି ମହାଦେବ କ୍ରୋଧିତ ହୋଇଗଲେ ଏବଂ କେତକୀ ଫୁଲକୁ ତାର ମିଛ ପାଇଁ ସବୁଦିନ ପାଇଁ ତ୍ୟାଗ ଦେଲେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ମହାଦେବଙ୍କ ମଥାରେ ସବୁ ଫୁଲ ଲାଗିଥାଏ, ହେଲେ କେତକୀ ଫୁଲ କେବେ ଲାଗିନଥାଏ। କାରଣ ହେଉଛି ଏଇଆ, କେତକୀ ଫୁଲ ମିଛ କହିଥିଲା, କେତକୀ ଫୁଲ ଗର୍ବ କରିଥିଲା, କେତକୀ ଫୁଲ ଅହଙ୍କାରରେ ବୁଡ଼ି ରହିଥିଲା। ସେଥିପାଇଁ ତାକୁ ଭଗବାନ ଶିବ ତାଙ୍କଠାରୁ ଦୂରେଇ ଦେଇଥିଲେ। ଆଉ ଏହା ଥିଲା କେତକୀ ଫୁଲର ବହୁତ ବଡ଼ ଭୁଲ, ଆଉ ସେ ତା ଭୁଲ ମଧ୍ୟ ବୁଝିପାରିଥିଲା। ଆଜି ପର୍ଯ୍ୟନ୍ତ ସେ ତା ଭୁଲ ପାଇଁ ଦଣ୍ଡ ଭୋଗୁଛି। ଆଜି ବି ସେ ମହାଦେବଙ୍କ ମଥାରେ ଚଢ଼ି ପାରୁନାହିଁ। ଆଜି ବି ସେ ମହାଦେବଙ୍କ ଅଂଶ ହୋଇପାରିନି ନା କେବେ ବି ସେ ହେଇପାରିବ ନାହିଁ। କାରଣ ସେ ଯେଉଁ ଭୁଲ କରିଛି ସେ ଭୁଲର କେବେ ବି ହେଲେ କ୍ଷମା ନଥାଏ। କାରଣ ଭଗବାନ ଯାହା ଥରେ କହିଦେଇଥାନ୍ତି ନା, ସେ କେବେ ବି ହେଲେ ବଦଳି ନଥାଏ। ଆଉ ସେଇଆ ହିଁ ହେଲା ତା ସହିତ, ଯାହା ସେ କେବେ ଭାବିନଥିଲା। କେତକୀ ଫୁଲ ଆଜି ବି ସେଥିପାଇଁ ଭଗବାନଙ୍କ ଠାରୁ ବହୁତ ଦୂରରେ। ତାପରେ ବ୍ରହ୍ମାଙ୍କୁ ମଧ୍ୟ ନିଜ ଭୁଲ ବିଷୟରେ ଜଣାପଡ଼ିଲା। ଏହାପରେ ସେ ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କୁ କ୍ଷମା ମାଗିଲେ। ଏହିଭଳି ଭାବରେ ଭଗବାନ ଶିବ ବ୍ରହ୍ମାଙ୍କ ଅହଙ୍କାର ଭାଙ୍ଗିଥିଲେ। ଆଉ ସେହିଦିନଠାରୁ ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ ନାହିଁ। ସାଙ୍ଗମାନେ, କେବେ ବି ହେଲେ ନା ମନରେ ଅହଙ୍କାର କରିବେନି, ମନରେ ଗର୍ବ କରିବେ ନାହିଁ। ଦେଖନ୍ତୁ, ଭଗବାନ ଯିଏ ସୃଷ୍ଟିକର୍ତ୍ତା, ସିଏ ଯେତେବେଳେ ଗର୍ବ ଅହଙ୍କାର କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ କ୍ଷମା ମାଗିବାକୁ ପଡ଼ିଥିଲା। ତ ଆମେ ତ ମଣିଷ, ଆମେ କ'ଣ ପାଇଁ ମନରେ ଏତେ ଗର୍ବ କରିବା? ଆମେ ଗର୍ବ କଲେ ଆମକୁ କ'ଣ ମିଳିବ ଲାଭ? କିଛି ବି ମିଳିବ ନାହିଁ। ସେଥିପାଇଁ ଜୀବନରେ କେବେ ଗର୍ବ କରିବା ନାହିଁ। ମନରେ ସବୁବେଳେ ପାଇଁ ଗୋଟାଏ ଚିନ୍ତା ରହିବା ଦରକାର, ସବୁବେଳ ପାଇଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଭଲ ରାସ୍ତାରେ ଚାଲିବା, ଭଲ ବାଟରେ ଚାଲିବା, କେବେ ନା କାହାକୁ ଅସୁବିଧାରେ ପକାଇବା ନା କେବେ କାହାର ଅସୁବିଧା କରିବା। ଯେପର୍ଯ୍ୟନ୍ତ ଆମେ ଆମ ରାସ୍ତାରେ ଠିକ୍ ଥିବା ନା, ସେ ପର୍ଯ୍ୟନ୍ତ ଆମେ ଭଲରେ ରହିବା। ଯେବେଠୁ ଆମେ ଖରାପ କାମ କରିବା ଆରମ୍ଭ କରିଦେବା ନା, ସେବେଠାରୁ ଆମ ସହିତ ମଧ୍ୟ ଖରାପ ହେବା ଆରମ୍ଭ ହୋଇଯିବ। ହେଲେ ଆଜିକାଲିର ମୂର୍ଖ ମଣିଷମାନେ ସେହି କଥାଟିକୁ ବୁଝିପାରିନଥାନ୍ତି। ସେମାନେ କ'ଣ କରିଥାନ୍ତି ନା, ମୂର୍ଖାମି କରିଥାନ୍ତି, ଲୋକମାନଙ୍କୁ ହଇରାଣ କରିଥାନ୍ତି, ଲୋକମାନଙ୍କର ସକ୍ସେସ୍କୁ ଦେଖି ସହିପାରିନଥାନ୍ତି, ଯାହାଦ୍ୱାରା କି ଭଗବାନ ମଧ୍ୟ ସେମାନଙ୍କୁ ସହିପାରିନଥାନ୍ତି। କାରଣ ସେମାନେ ଅଲଗା ମଣିଷକୁ ଦେଖି ମନରେ ଅହଙ୍କାର କରିଥାନ୍ତି, ମନରେ ଗର୍ବ କରିଥାନ୍ତି, ଯାହାକି ଭଗବାନଙ୍କୁ କେବେ ପସନ୍ଦ ନୁହଁ। ଭଗବାନ କେବେ ଚାହିଁନଥାନ୍ତି କି ଯଦି ଗୋଟେ ମଣିଷ କିଛି କରିବାକୁ ଚାହୁଁଛି ତାହେଲେ ତାକୁ କରିବାକୁ ଦିଅ। ତମେ ତ ତାକୁ କିଛି ସାହାଯ୍ୟ କରିପାରିବ ନାହିଁ, ତାହେଲେ କ'ଣ ପାଇଁ ତା କାମକୁ ଦେଖି ତମେ ଗର୍ବ କରୁଛ? କ'ଣ ପାଇଁ ସବୁବେଳେ ପାଇଁ ତାକୁ ପଛକୁ ଟାଣିବା ପାଇଁ ଚେଷ୍ଟା କରୁଛ? ଯଦି ପାରୁଛ ତାକୁ ସାହାଯ୍ୟ କର ନା, କେମିତି ସିଏ ଆଗକୁ ବଢ଼ିବ, କେମିତି ସିଏ ଆଉ ଟିକେ ଅଧିକ ଗ୍ରୋ କରିବ, ତାକୁ ଟିକେ ସାହାଯ୍ୟ କର। ହେଲେ ଆଜିକାଲିର ଲୋକମାନେ କ'ଣ କରୁଛନ୍ତି? ସାହାଯ୍ୟ କମ୍, ଲୋକମାନଙ୍କୁ ଅସୁବିଧାରେ ପକାଇବାକୁ ଅଧିକ ଚିନ୍ତା କରୁଛନ୍ତି। ସେଥିପାଇଁ କେବେ ବି ହେଲେ କାହାକୁ ଜୀବନରେ ଅସୁବିଧାରେ ପକାନ୍ତୁ ନାହିଁ। ଯେମିତି ଆପଣମାନେ ଅସୁବିଧାରେ ପକାଇବେ, ଯେତେ ଆପଣମାନେ ପୂଜା ପାଠ କରନ୍ତୁ, ଯେତେ ଆପଣମାନେ ହୋମ ଯଜ୍ଞ କରନ୍ତୁ, କେବେ ବି ହେଲେ ଆପଣଙ୍କର ଲାଭ ହେବ ନାହିଁ। ସବୁବେଳ ପାଇଁ ଆପଣମାନେ କ୍ଷତିରେ ରହିବେ, ସବୁବେଳ ପାଇଁ ଆପଣମାନେ ଅସୁବିଧାରେ ରହିବେ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର ନିଶ୍ଚିତ ଭାବରେ କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖିବେ। ଯଦି ଆପଣମାନେ ଆମ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ।